2012 ମସିହା କଥା। ଫୁଲବାଣୀର ରମେଶ ବାବୁ ସେତେବେଳେ ତାଙ୍କୁ ବୟସ 65 ପାଖାପାଖି ହବ। ଦିନେ ସକାଳୁ ବାହାରି ପଡ଼ିଲେ ପୁରୀ ଯିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ପୁରୀ ଆସି ଜଗାକୁ ଦେଖି ଅଭଡ଼ା ଖାଇବାକୁ ଭାରି ମନ ରମେଶ ବାବୁଙ୍କର। ଜଗନ୍ନାଥଙ୍କ ଛଡ଼ା ତାଙ୍କୁ ଆଉ କିଛି ଦିଶେନି। ସ୍ତ୍ରୀ ଚାଲିଯିବା ପରେ ଭାରି ଏକୁଟିଆ ହୋଇଯାଇଥାନ୍ତି ସେ। ପୁଅ ବୋହୂ ଜେଜା କାମରେ ଜେଜା ବ୍ୟସ୍ତ, ସେ ପ୍ରାୟ ଟାଇମ୍ ଜଗନ୍ନାଥଙ୍କ ଧ୍ୟାନରେ ନିଜକୁ ମଗ୍ନ କରି ରୁହନ୍ତି। ସକାଳୁ ସେ ବସ୍ରେ ବସି ବାହାରି ପଡ଼ିଲେ ପୁରୀ। ଖରା ବେଳଟାରେ ଯାଇ ପହଞ୍ଚିଲେ ପୁରୀ ବସ୍ଷ୍ଟାଣ୍ଡ ନିକଟରେ। ସେଠୁ ବଡ଼ ଦେଉଳ ଯିବେ, ଜଗାକୁ ଦେଖିବେ ମନରେ କେତେ ଆଶା। ଜଗାକୁ ଦେଖିବେ, ଅଭଡ଼ା ଖାଇବେ, ସନ୍ଧ୍ୟାବେଳେ ସମୁଦ୍ରକୂଳରେ ଟିକେ ବୁଲିବେ, ଏମିତି କେତେ କ'ଣ ଭାବୁଥାନ୍ତି ରମେଶ ବାବୁ। ଏତିକି ବେଳେ ତାଙ୍କୁ ବହୁତ ଜୋରରେ ଶୋଷ ଲାଗିଲା। ସେ ବ୍ୟାଗ୍ ଖୋଲି ପାଣି ବୋଟଲ ଆଣି ଦେଖିଲେ ସେଥିରେ ଆଉ ପାଣି ନାହିଁ। ସେ ଯାଇ ଏକ ଦୋକାନରେ ପାଣି ବୋଟଲଟିଏ ମାଗିଲେ। ଏହାପରେ ପଇସା ଦେବା ପାଇଁ ବ୍ୟାଗ୍କୁ ଦେଖିଲା ବେଳକୁ ପଇସା ମୁଣାଟି ବ୍ୟାଗ୍ରେ ନାହିଁ। ସେ ବହୁତ ବ୍ୟସ୍ତ ହୋଇପଡ଼ିଲେ। ସେଥିରେ ଘରୁ ଯାହା ପଇସା ଆଣିଥିଲେ ସବୁ ଥିଲା। ଏବେ ସେ କ'ଣ କରିବେ, ପାଣି କେମିତି ପିଇବେ, ମନ୍ଦିର କେମିତି ଯିବେ, ପୁଣି ସେ ଘରକୁ କେମିତି ଫେରିବେ, ସେ କିଛି ବୁଝିପାରୁନଥାନ୍ତି। ତଥାପି ପାଦ ଆଗକୁ ବଢ଼େଇ ଚାଲିଲେ। ଚାଲି ଚାଲି ହେଉନା କାହିଁକି, ଯାଇକି ଖାଲି ଜଗାକୁ ଦେଖିଦେବେ। ଜଗା ପାଖରେ ପହଞ୍ଚିଗଲା ପରେ ବାକି କଥା ସବୁ ଜଗା ବୁଝିଦେବନି। ତା ଦୁଆରକୁ ଆସିଛି ଯେତେବେଳେ, ସେ କ'ଣ ମୋତେ ଖାଲି ହାତରେ ଛାଡ଼ିଦେବ, ନା ତା ଦୁଆରୁ କେହି ଖାଲି ହାତରେ ଗଲେଣି ଯେ ସେ ମୋତେ ଯିବାକୁ ଦେବ। ଏମିତି ଭାବି ଭାବି ରମେଶ ବାବୁ ଆଗକୁ ବଢ଼ି ଚାଲିଲେ। କିଛି ବାଟ ଯିବା ପରେ ସେ ଆଉ ଚାଲିପାରୁନଥାନ୍ତି, ତାଙ୍କୁ ବହୁତ ଜୋରେ ଶୋଷ ଲାଗୁଛି। ପୁଣି ଏ ଟାଣ ଖରାରେ ଏତେ ବାଟ ଚାଲି ଚାଲି କେମିତି ଯିବେ। ହଠାତ୍ ତାଙ୍କର ମୁଣ୍ଡ ବୁଲେଇଦେଲା ଆଉ ସେ ସେଠି ବଡ଼ ଦାଣ୍ଡରେ ବସିପଡ଼ିଲେ। ଶୋଷରେ ପାଟି ବି ଫିଟୁନଥାଏ କାହାକୁ ସାହାଯ୍ୟ ପାଇଁ କହିବାକୁ। କ'ଣ କରିବେ, ଶେଷରେ ଆଉ କିଛି ଉପାୟ ନ ପାଇ ଦୁଇ ହାତ ଟେକି ସେଇ ଜଗାକୁ ଡାକୁଥିଲେ। ସେ ଆଖି ବନ୍ଦ କରି ପକାଇଲେ ଆଉ ତାଙ୍କୁ ଏମିତି ଲାଗୁଥିଲା ଯେମିତି ଦୂରରୁ କେହି ଜଣେ ତାଙ୍କ ନିକଟକୁ ଆସୁଛି। ସେ କିଏ ଆସୁଛି, ତାଙ୍କୁ ଏମିତି ଲାଗୁଥିଲା ଯେମିତି ଧଳା ଘୋଡ଼ାରେ କିଏ ଜଣେ ବସି ଆସୁଛନ୍ତି। ସେ କିଏ, ସେ ମୋ କାଳିଆ ନୁହେଁ ତ। ଏହି ସମୟରେ ଜଣେ ଯୁବକ ବୟସ 30-35 ହେବ ଆସି ରମେଶ ବାବୁଙ୍କ ନିକଟରେ ଅଟକି ଗଲେ ଆଉ ତାଙ୍କୁ ସେମିତି ଅବସ୍ଥାରେ ଦେଖି ପଚାରିଲେ, ମଉସା କ'ଣ ହେଲା ତୁମର, ଏଠି ଏତେ ଖରାରେ ଏଇ ବଡ଼ ଦାଣ୍ଡଟାରେ କାହିଁକି ଏକୁଟିଆ ବସିଛ। ସେ ଯୁବକକୁ ଦେଖିବା ପରେ ରମେଶ ବାବୁଙ୍କ ପାଟି ଖୋଲିଲା। ରମେଶ ବାବୁ କହିଲେ, ପୁଅରେ ବଡ଼ ଦୂରରୁ ଆସିଛି ଜଗାକୁ ଦେଖିବାକୁ, ହେଲେ ବାଟରେ କେଉଁଠି ମୋ ପଇସା ମୁଣାଟା ହଜିଯାଇଛି, ସେଥିପାଇଁ ଚାଲି ଚାଲି ଯାଉଥିଲି। ଶୋଷରେ ମୋ ତଣ୍ଟି ଶୁଖିଗଲା, ଏତେ ଖରାରେ ମୁଁ ଆଉ ଆଗକୁ ଯାଇପାରୁନି, ସେଥିପାଇଁ ଏଠି ବସିପଡ଼ିଲି। ସେଠୁ ସେ ଯୁବକ ପଚାରିଲେ, ମଉସା ତୁମେ କ'ଣ ପୁରୀକୁ ଏକା ଆସିଛ, ସାଙ୍ଗରେ କ'ଣ ଆଉ କେହି ଆସିନାହାନ୍ତି। ରମେଶ ବାବୁ କହିଲେ, ନାଇଁ ରେ ବାପା, ଆଉ କେହି ନାହିଁ, ଏକା ଆସିଛି, ଏକା ଯିବି। ଆଜି ଯାଏଁ ତ ସେ କାଳିଆକୁ ଡାକି ଡାକି ମୋ ବୟସ ଗଲାଣି। ସେଠୁ ଅଭିମାନ କରି କହିଲେ, ମୋ ଜଗା କାଳିଆଟା ଭାରି ନିର୍ଦ୍ଦୟ ରେ ବାପା, ଏ ବୁଢ଼ା ବୟସରେ ବି ମୋର କେତେ ପରୀକ୍ଷା ନେଉଛି, କେତେ ଆଉ କଷ୍ଟ ଦେବ ସେ ହିଁ ଜାଣିଥିବ। ସେଠୁ ସେ ଯୁବକ ଜଣକ କହିଲେ, ନା ମଉସା, ସେ ଜଗା କ'ଣ କେବେ ତାର ଭକ୍ତ ଉପରେ ଏତେ ନିର୍ଦ୍ଦୟୀ ହେଇପାରେ, ତୁମକୁ ଯଦି ସେ ଏତେ ଦୂର ଆଣିପାରିଲା ଆଉ କ'ଣ ବଡ଼ ଦାଣ୍ଡ ପାର କରି ତା ପାଖକୁ ନେଇପାରିବନି। ଏହାପରେ ଯୁବକ ଜଣକ ଏକ ପାଣି ବୋଟଲ ଆଣି ରମେଶ ବାବୁଙ୍କୁ ପିଇବାକୁ ଦେଲେ। ପାଣି ପିଇ ସାରିବା ପରେ ରମେଶ ବାବୁକୁ ଏକ ଅପୂର୍ବ ଶାନ୍ତି ମିଳୁଥାଏ, ଲାଗୁଥାଏ ଯେମିତି ତାଙ୍କ ଦେହରେ ନୂଆ ଜୀବନ ପଶି ଆସିଲା। ଏହାପରେ ଯୁବକ ଜଣକ କହିଲେ, ମଉସା ମୋ ସହ ଆସ, ମୁଁ ଆପଣଙ୍କୁ ବଡ଼ ଦେଉଳକୁ ନେଇଯିବି, ସେଠି କାଳିଆକୁ ଦେଖିବେ ଆଉ ଅଭଡ଼ା ଭୋଗ ଖାଇ ଘରକୁ ଫେରିଯିବେ। ସେଠୁ ରମେଶ ବାବୁ କହିଲେ, ନା ରେ ବାପା, ତୁ କାହିଁକି ଏ ବୁଢ଼ାଟା ପାଇଁ ହଇରାଣ ହେବୁ, ତୁ କୋଉ କାମରେ ଆସିଥିବୁ, ଯା ତୋ କାମ କରିବୁ, ମୁଁ ନିଜେ ନିଜେ ଚାଲିଯିବି, ମୋ ପାଇଁ ବ୍ୟସ୍ତ ହନାରେ ବାପା। ସେଠୁ ସେ ଯୁବକ ଜଣକ କହିଲେ, ନା ମଉସା, ତମେ ବା ସେ ଜଗା ଦୁଆରକୁ ଆସିଛ, ଭକ୍ତକୁ ତା ଭଗବାନଙ୍କ ସହ ମିଳନ କରିବାଠୁ ଆଉ ବଡ଼ କାମ କ'ଣ ଅଛି କହିଲ, ସେ ପୁଣ୍ୟରେ ସାମିଲ ହେବାକୁ ମୋତେ ଟିକେ ସୁଯୋଗ ଦିଅନ୍ତୁ, ଆସନ୍ତୁ ମୁଁ ଆପଣଙ୍କୁ ନେଇଯିବି। ସେଠୁ ରମେଶ ବାବୁ ସେ ଯୁବକଙ୍କ ସହ ଯିବାକୁ ବାହାରି ପଡ଼ିଲେ। ବାଟରେ ରମେଶ ବାବୁ ସେ ଯୁବକକୁ ପଚାରିଲେ, ପୁଅ ତୋ ଘର କେଉଁଠି, ତୁ କ'ଣ କରୁଛୁ। ଯୁବକ ଜଣକ କହିଲେ, ମୋ ଘର ଏଇ ବଡ଼ ଦାଣ୍ଡରେ, ଆଉ ଗୋଟେ ଦୋକାନ ଦେଖାଇ ଦେଇ କହିଲେ ମୁଁ ଏଠି କାମ କରେ। ଏମିତି କଥା ହଉ ହଉ କେତେବେଳେ ମନ୍ଦିର ପାଖରେ ହେଇଗଲେଣି ରମେଶ ବାବୁ କିଛି ଜାଣିପାରୁନଥାନ୍ତି। ଏତେ ଖରାରେ ଯେଉଁଠି ସେ ପାଦେ ବି ଚାଲିପାରୁନଥିଲେ
ସେ ଯୁବକ ହାତ ଧରି କେତେ ଜଲ୍ଦି ଆସି ମନ୍ଦିର ପାଖରେ ହେଇଗଲେ କିଛି ଜଣା ବି ପଡ଼ିଲାନି। ତାଙ୍କୁ ତ ଏମିତି ଲାଗୁଥିଲା ଯେମିତି ସେ କେଉଁ ଗୋଟେ ରହସ୍ୟମୟ ଦିବ୍ୟ ଶକ୍ତିର ଅନୁଭବ କରୁଛନ୍ତି, ଯେମିତି ସେ କେଉଁ ମହାନ ଶକ୍ତିର ପାଦ ସହ ପାଦ ମିଶାଇ ଚାଲୁଥାନ୍ତି। ଏମିତି ଅନୁଭବ କରିବା ଭିତରେ ମନ୍ଦିର ବେଢ଼ା ହେଇଗଲା। ସେଠୁ ଯୁବକ ଜଣକ ରମେଶ ବାବୁକୁ ମନ୍ଦିର ବେଢ଼ା ବୁଲେଇ ଜଗା ଦର୍ଶନ କରାଇସାରିବା ପରେ ଆନନ୍ଦ ବଜାରକୁ ନେଇଗଲେ। ସେଠାରେ ଅଭଡ଼ା ଖାଇସାରିବା ପରେ ରମେଶ ବାବୁଙ୍କ ହାତରେ ସେ ଯୁବକ ଜଣକ ଗୋଟିଏ ମୁଣା ଦେଲେ। କହିଲେ, ମଉସା, ଏବେ ସନ୍ଧ୍ୟା ହେବାକୁ ବସିଲାଣି, ତୁମେ ଏବେ ଯାଅ ସମୁଦ୍ରକୂଳ ଆଡ଼େ ଟିକେ ବୁଲିଦେଇ ଘରକୁ ଫେରିଯିବ। ଏବେ ତୁମର ଆଉ କିଛି ଅସୁବିଧା ହେବନି ମଉସା, ମୁଁ ଏଠି ରହିଲି, ତୁମେ ଘରକୁ ଫେରିଯାଅ। ଯୁବକଙ୍କର ଏହି କଥା ଶୁଣି ରମେଶ ବାବୁ ସେ ଯୁବକଙ୍କର ମୁହଁକୁ ବଲବଲ କରି ଅନେଇଥାନ୍ତି। ସେହି କଥାରୁ ଯେମିତି ଏକ ଅପୂର୍ବ ଶକ୍ତିର ଅନୁଭବ ହେଉଥାଏ ରମେଶ ବାବୁଙ୍କୁ, ଯୁବକଙ୍କର ମୁହଁରୁ ଯେମିତି ଏକ ତେଜ ବାହାରୁଥିଲା। ସେ ଯୁବକଙ୍କୁ ନେଇକି ମନେ ମନେ କେତେ କ'ଣ ଭାବୁଥାନ୍ତି ରମେଶ ବାବୁ, ଏ ଯୁବକ ଜଣକ କିଏ, କିଏ ଏହି ଯୁବକ, ଏମିତି ଭାବିବା ଭିତରେ ସେ ଯୁବକ ଜଣକ କହିଲେ, ମଉସା, ମୁଁ ଏବେ ଆସୁଛି, ତୁମେ ଘରକୁ ଫେରିଯାଅ। ଏତିକି କହିଦେଇ ଯୁବକ ଜଣକ ଚାଲିଗଲେ। ଏହାପରେ ରମେଶ ବାବୁ ମୁଣା ଖୋଲି ଦେଖନ୍ତି ତ ସେଥିରେ ଦରକାରଠୁ ବି ଅଧିକ ପଇସା ଅଛି। ସେଠୁ ସେ ଭାବିଲେ, ଏତେ ପଇସା ମୁଁ କ'ଣ କରିବି, ମୋର ତ ଟଙ୍କା 200-250 ହେଇଗଲେ ସମୁଦ୍ରକୂଳ ବୁଲା ହେଇଯିବ, ଘରକୁ ମଧ୍ୟ ଫେରିଯାଇପାରିବି, ଯାଉଛି ସେ ପୁଅକୁ ବାକି ଟଙ୍କା ଫେରାଇଦେବି। ଏମିତି ଭାବି ସେ ଯୁବକ ଜଣଙ୍କୁ ମନ୍ଦିର ପାଖରେ ଖୋଜିଲେ, କିନ୍ତୁ କେଉଁଠି ବି ତାଙ୍କୁ ପାଇଲେ ନାହିଁ। ଯୁବକକୁ ନ ପାଇ ରମେଶ ବାବୁ ଭାରି ବ୍ୟସ୍ତ ହୋଇଗଲେ। ଏହାପରେ ସେ ଯୁବକ ଜଣକ ଦେଖେଇଥିବା ଦୋକାନରେ ଯାଇ ପହଞ୍ଚିଲେ। ସେଠି ପଚାରିବାରୁ ଦୋକାନୀବାଲା କହିଲେ, ମୋ ପାଖରେ ତ କେହି କାମ କରୁନାହାନ୍ତି। ଏହା ଶୁଣିବା ପରେ ରମେଶ ବାବୁ ଚିନ୍ତାରେ ପଡ଼ିଗଲେ। ବହୁତ ଖୋଜିଲା ପରେ ଯୁବକକୁ କେଉଁଠି ନ ପାଇ ସେ ଘରକୁ ଫେରି ଆସିଲେ। ରମେଶ ବାବୁ ଭଲରେ ଭଲରେ ଆସି ଘରେ ପହଞ୍ଚିଗଲେ। ସେ ଘଟଣାକୁ ଏତେ ବର୍ଷ ବିତିଯାଇଥିଲେ ବି ରମେଶ ବାବୁ ଆଜି ପର୍ଯ୍ୟନ୍ତ ସେ ଦିନକୁ ଭୁଲିପାରିନାହାନ୍ତି। ଆଉ ଆଜି ଯାଙ୍କେ ବସି ଭାବୁଛନ୍ତି, ସେ ଯୁବକ ଜଣକ କିଏ ଥିଲେ ଯିଏ ହଠାତ୍ ଆସି ତାଙ୍କୁ ଏତେ ସାହାଯ୍ୟ କଲେ। ତାଙ୍କର ଏହା ବିଶ୍ୱାସ କି ସେ ଆଉ କେହି ନଥିଲେ, ସେ ସେଇ କଳାଦିଅଁ ପ୍ରଭୁ ଜଗନ୍ନାଥ ଥିଲେ, ଯିଏ ନିଜ ଭକ୍ତର କଷ୍ଟ ସହି ନପାରି ଅଜଣା ଯୁବକ ହୋଇଆସି ତାଙ୍କୁ ସାହାଯ୍ୟ କଲେ। ଏବେ ବି ରମେଶ ବାବୁଙ୍କର ଏହି କଥା ମନେ ପଡ଼ିଲେ ସେ କାନ୍ଦି ପକାନ୍ତି। ସତରେ କାଳିଆ, ତୋ କରୁଣା ତତେ ହିଁ ଜଣା, କେତେବେଳେ କେଉଁ ରୂପରେ ଆସି ତୁ ଭକ୍ତଙ୍କୁ ସାହାଯ୍ୟ କରୁଛୁ ତୁ ହିଁ ଜାଣିଥିବୁ। ସତ ଘଟଣାଟିଏ ରମେଶ ବାବୁଙ୍କ ପୁଅ ଜ୍ୟୋତିବାବୁ ଆମକୁ ମେଲ୍ ମାଧ୍ୟମରେ ପଠାଇଥିଲେ। ଆପଣଙ୍କୁ ଧନ୍ୟବାଦ ଜ୍ୟୋତିବାବୁ। ଠାକୁରଙ୍କର ଏହି ଅପୂର୍ବ ଅନୁଭୂତି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ, ଏବଂ ଆପଣମାନଙ୍କର କିଛି ଏମିତି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ମେଲ୍ କରିପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।